ଅନଲାଇନ୍ ପାଠ ପଢୁଥିବା ବେଳେ ମୋବାଇଲ ଫାଟି ଛାତ୍ରୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ବାଲିଘାଇ ଅଞ୍ଚଳ ଆଦର୍ଶ ନଗର ଅଞ୍ଚଳରେ। ପ୍ରତିଦିନ ଭଳି ଆଜି ମୋବାଇଲରେ ପାଠ ପଢୁଥିବା ସମୟରେ ମୋବାଇଲ ହଠାତ୍ ବ୍ଲାଷ୍ଟ ହୋଇଥିଲା, ଯାହାଫଳରେ ବିଦ୍ୟାଧର ପଲାଇଙ୍କ ଝିଅ କେନ୍ଦ୍ରୀୟ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ରୂପ୍ସା ପଲାଇ ଆହତ ହୋଇଛନ୍ତି। ତେବେ କରୋନା ପାଇଁ ସ୍କୁଲ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି, ବିକଳ୍ପରେ ସ୍କୁଲ ପାଠ ଅନଲାଇନ୍ରେ ପଠାଯାଉଛି। ମୋବାଇଲ ମାଧ୍ୟମରେ ପଢୁଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ରେ ପାଠ ପଠାଯାଇଥିବାକୁ ଲେଖୁଥିଲି, ହଠାତ୍ ଫୋନ୍ ବ୍ଲାଷ୍ଟ ହେଲା, ମୁଁ ଉଠି ଦୌଡ଼ିକି ପଳେଇଲି। ଭଗବାନଙ୍କ ଦୟାରୁ ମୋର ବେଶୀ କିଛି ବି ହେଇନି, କିନ୍ତୁ ମୋର ଏ ହାତ ଏଠାରେ ଟିକେ ଫୋଟକା ହେଇଯାଇଛି। ତେବେ ଅଧିକ ସମୟ ମୋବାଇଲ ବ୍ୟବହାର କରିବା ଦ୍ୱାରା ଏଭଳି ଅଘଟଣ ଘଟୁଥିବା କୁହାଯାଉଛି। ଅନଲାଇନ୍ରେ ପାଠ ପଢ଼ା ପାଇଁ ସରକାରଙ୍କ ପକ୍ଷରୁ ସମୟ ନିର୍ଦ୍ଧାରଣ ହୋଇଛି। ତେବେ ଏହି ଦୁର୍ଘଟଣା ପରେ ଅଭିଭାବକମାନେ ଅଧିକ ସତର୍କ ଏବଂ ଯତ୍ନବାନ ରହିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଅନଲାଇନ୍।